କାଦୁଅ ସରସର ଠାଏ ଠାଏ ଛୋଟ ବଡ଼ ଖାଲ ଜମି ରହିଛି ବର୍ଷା ପାଣି ଗାଡ଼ି ଯିବା ତ ଦୂରର କଥା ଚାଲିକି ଯିବା ବି ମୁସ୍କିଲ ଏ ହେଉଛି ବଲାଙ୍ଗୀର ଜିଲ୍ଲା ଖଇରା ପଞ୍ଚାୟତର ଲୁକାପଡ଼ା ଆଦିବାସୀ ଗାଁକୁ ପଡ଼ିଥିବା ରାସ୍ତା ଯାହାକି ଏବେ ଶୋଚନୀୟ ହୋଇପଡ଼ିଛି ପ୍ରତିଦିନ ଶହ ଶହ ଲୋକଙ୍କ ଚଲାପଥ ହୋଇଥିବା ବେଳେ ରାସ୍ତା ଅବସ୍ଥା କହିଲେ ନ ସରେ ଖରାଦିନେ ଯାହା ଯେମିତି ଚଳିଯାଉଛି ହେଲେ ବର୍ଷା ଦିନେ ବହୁ ହଇରାଣ ହେବାକୁ ପଡ଼ୁଛି ରାସ୍ତା ସାରା କାଦୁଅ ଚାଲିଲେ ବି ପାଦ ଖସିଯିବ ଏହି ରାସ୍ତାରେ ଜଙ୍ଗଲ ବିଭାଗ ଅଫିସ୍ ତହସିଲ ବିଦ୍ୟୁତ୍ ଗ୍ରିଡ୍ ଅଫିସ୍ ରହିଛି ବଡ଼ ବଡ଼ ବାବୁମାନେ ନୀତି ଏହି ରାସ୍ତା ଦେଇ ଯାତାୟାତ କରନ୍ତି ହେଲେ ଆଜି ଯାଇ ରାସ୍ତା ପ୍ରତି ନଜର ପଡ଼ିନାହିଁ କାହାର ଏଇ ରାସ୍ତାକେ ସରକାର ବାହାଦୁର ବୋଲଛନ୍ ଆମେ ସବୁ ଗାଁକେ ମାନେ କଂକ୍ରିଟ୍ କରୁଛୁଁ ପିଚୁ କରୁଛୁଁ କି ଆର୍ ଅନ୍ୟ ଅନ୍ୟ କାଣା କରୁଛୁଁ କିନ୍ତୁ ଆଜିକେ 70-75 ବର୍ଷ ହେଇଗଲା ଆମର ଏ ଲୁକାପଡ଼ାକେ ଯିବାର ଆସବାର୍କେ ବହୁତ ଅସୁବିଧା ହେଉଛେ ସେଥିର୍ଲାଗି ଏଥିର୍ଲାଗି ଧ୍ୟାନ ଟିକେ ସରକାର ବାହାଦୁର ଯଦି ଧ୍ୟାନ ଦେତେ ବୋଇଲେ ଆମେ ଉପକୃତ ହେତୁ ବୋଲିକରି ଆମେ ଆଶା କରିଛୁଁ ରୋଡ଼ ରାସ୍ତା ଖରାପ ହେଇଯାଇଛି ଅଟେ ଅଟେ ଭାସି ଯାଇଛି ଏ ଚାଲି ନି ହେବାର ଆର୍ ସେଟା ଭଲ ରାସ୍ତା ହେଲେ ଚାଲି ହେବା ବହୁ ଦାବି ପରେ ମାଟି ରାସ୍ତା ଖଣ୍ଡେ ନିର୍ମାଣ କରିଥିଲା ପ୍ରଶାସନ ତାହା ଏବେ ସମ୍ପୂର୍ଣ୍ଣ ଖରାପ ହୋଇପଡ଼ିଛି ଏହି ରାସ୍ତା ଦେଇ ତୁରୁକେଲା ବ୍ଲକର ବିଭିନ୍ନ ଗାଁର ଲୋକେ ବଙ୍ଗମୁଣ୍ଡାକୁ ବିଭିନ୍ନ କାମରେ ଆସିଥାନ୍ତି ଗତ କିଛିଦିନ ତଳେ ରାସ୍ତା ସମସ୍ୟାକୁ ନେଇ ଗ୍ରାମବାସୀ ରାସ୍ତାରେ ପ୍ରତିବାଦ କରିଥିଲେ ସେପଟେ ରାସ୍ତା ସମସ୍ୟା ପ୍ରତି ଦୃଷ୍ଟି ଦେବୁ ବୋଲି କହିଛନ୍ତି ବଙ୍ଗମୁଣ୍ଡ ଭିଡ଼ିଓ ବାରମ୍ବାର ଏହି ଅଞ୍ଚଳରେ ଆମେ ଆଦିବାସୀମାନଙ୍କର ଲାଗି ସ୍ୱର ଉଠାଇ ଆସିଛୁ ଉଠାଇଥିମୁ ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ ନ ହେଲେ ତାର ସାରା ବଲାଙ୍ଗୀର ଜିଲ୍ଲାରେ ଆମର ଆଦିବାସୀମାନେ ରାଜରାସ୍ତାକୁ ଉଲ୍ଲାବାର ଲାଗି ବାଧ୍ୟ ହେବୁ ସେଥିର୍ଲାଗି ପ୍ରଶାସନ ଦାୟୀ ହେବେ ପୂର୍ବରୁ ଆମର ପିଏସ୍ ରାସ୍ତା ଥିଲା ଆଉ ଅଲରେଡ଼ି ଆମେ ସେଇଟା ଆର୍ଡି ଡିପାର୍ଟମେଣ୍ଟକୁ ହସ୍ତାନ୍ତର ହେଇଛି ଏବଂ ତାଙ୍କ ସହିତ ଆମେ କଥା ହେଉଛୁ ସେମାନେ ସେଇଟା ଟେକ୍ଅପ୍ କରିବେ ଆଉ ଯେହେତୁ ସେଇଟା ହ୍ୟାଣ୍ଡଓଭର ହେଇଯାଇଛି ଏବେ ପ୍ରଶ୍ନ ରାଜ୍ୟ ସରକାରଙ୍କ ପକ୍କା ରାସ୍ତା କାହା ପାଇଁ ରାସ୍ତା ଅବସ୍ଥା ବେହାଲ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ ତଥାପି କାହିଁକି ଦୃଷ୍ଟି ଦେଉନି ପ୍ରଶାସନ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍